ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ସକାଳୁ ମୁଁ ବାହାରି ପଡ଼ିଲି କେଉଁଠି କ୍ଷୀର ଦେବାକୁ। କ୍ଷୀର ଦେଇସାରି ସେଠୁ ମୁଁ ଦେଖିଲି ଭାଇନା ଲଗେଇଛନ୍ତି ଫୁଲ ଗଛ। ଆଉ ସେ ଫୁଲ ଗଛକୁ ଦେଖି ଦେଖି ସାରି ମୁଁ ଆସି ଘରେ ପହଞ୍ଚିଗଲି। ଘରେ ବସିକି ଖାଇଲି କ'ଣ? ପଖାଳ ସହିତ ମିକ୍ସଚର। ଆଉ ତାପରେ ଗାଧୁଆ ପାଧୁଆ ସାରି ମୁଁ ଦ୍ୱିପହର ମିଲ୍ରେ ଖାଇଲି ଭାତ, ଡାଲି ଆଉ ଶାଗ ଭଜା ସହ ଦହି। ତାପରେ ଆଜି 4ଟା ବେଳକୁ ବାହାରି ପଡ଼ିଲି କେଉଁଠିକି? ଆସନ୍ତାକାଲି ରଜ ଯୋଗୁଁ ଝିଅର ଡ୍ରେସ୍ ଆଣିବା ପାଇଁ। ଆଉ ଝିଅର ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ଚ୍ୟାନେଲକୁ ନୂଆ ହେଇଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଏ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ରହୁଛି, ଟାଟା, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟିଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ସକାଳୁ ମୁଁ ବାହାରି ପଡ଼ିଲି କେଉଁଠି କ୍ଷୀର ଦେବାକୁ। କ୍ଷୀର ଦେଇସାରି ସେଠୁ ମୁଁ ଦେଖିଲି ଭାଇନା ଲଗେଇଛନ୍ତି ଫୁଲ ଗଛ। ଆଉ ସେ ଫୁଲ ଗଛକୁ ଦେଖି ଦେଖି ସାରି ମୁଁ ଆସି ଘରେ ପହଞ୍ଚିଗଲି। ଘରେ ବସିକି ଖାଇଲି କ'ଣ? ପଖାଳ ସହିତ ମିକ୍ସଚର। ଆଉ ତାପରେ ଗାଧୁଆ ପାଧୁଆ ସାରି ମୁଁ ଦ୍ୱିପହର ମିଲ୍ରେ ଖାଇଲି ଭାତ, ଡାଲି ଆଉ ଶାଗ ଭଜା ସହ ଦହି। ତାପରେ ଆଜି 4ଟା ବେଳକୁ ବାହାରି ପଡ଼ିଲି କେଉଁଠିକି? ଆସନ୍ତାକାଲି ରଜ ଯୋଗୁଁ ଝିଅର ଡ୍ରେସ୍ ଆଣିବା ପାଇଁ। ଆଉ ଝିଅର ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ଚ୍ୟାନେଲକୁ ନୂଆ ହେଇଥିଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଏ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ରହୁଛି, ଟାଟା, ଜୟ ଜଗନ୍ନାଥ।